ଗୋଟିଏ ଗାଁରେ ରଘୁ ନାମର ଜଣେ ଗରିବ ଯୁବକ ରହୁଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଦିନେ ଘରକୁ ଫେରୁଥିବା ବେଳେ ସେ ଜଣେ ବୃଦ୍ଧଙ୍କୁ ଭୋକରେ କଷ୍ଟ ପାଉଥିବା ଦେଖିଲେ। ନିଜ ପାଖରେ ଥିବା ଏକମାତ୍ର ରୁଟିଟି ସେ ହସି ହସି ବୃଦ୍ଧଙ୍କୁ ଦେଇଦେଲେ। ସେହି ରାତିରେ ସ୍ୱପ୍ନରେ ଭଗବାନ କହିଲେ, "ମନ୍ଦିରରେ ଫୁଲ ଚଢ଼ାଇବା ଠାରୁ ଭୋକିଲାକୁ ଭୋଜନ ଦେବା ମୋ ପାଇଁ ଅଧିକ ପ୍ରିୟ। ସେବା ହିଁ ସତ୍ୟ ପୂଜା।" ସେହି ଦିନଠାରୁ ରଘୁ ପ୍ରତିଦିନ କାହାରି ନା କାହାରି ସାହାଯ୍ୟ କରିବାକୁ ସଂକଳ୍ପ କଲେ। ତାଙ୍କର ଦୟା, ସତ୍ୟନିଷ୍ଠା ଓ ସେବାଭାବ ଦେଖି ସମଗ୍ର ଗାଁ ପ୍ରେରିତ ହେଲା। ଧୀରେ ଧୀରେ ସେହି ଗାଁ ପ୍ରେମ, କରୁଣା ଓ ପରସ୍ପର ସହଯୋଗର ଉଦାହରଣ ହୋଇଗଲା। ଶିକ୍ଷା: ମଣିଷର ସତ୍ୟ ମହତ୍ ଧନରେ ନୁହେଁ, ତାଙ୍କର ଦୟା, ସେବା ଓ ସଦାଚାରରେ ଲୁଚିଥାଏ। ଫ୍ରେଣ୍ଡସ୍, ଆମର ଲେଟେଷ୍ଟ ଅପଡେଟ୍ସ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।